ବହୁ ଚର୍ଚ୍ଚିତ ମମତା ମେହେର ହତ୍ୟାକାଣ୍ଡ ମାମଲାକୁ ନେଇ ଆଜି କୋରାପୁଟ ବନ୍ଦ ଡାକରା। ଆମ କୋରାପୁଟ ଜିଲ୍ଲା ନନ୍ଦପୁରରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳିଛି। କଂଗ୍ରେସ କମିଟି ତରଫରୁ ନନ୍ଦପୁର ସକାଳଠାରୁ ବନ୍ଦ କରାଯାଇଛି ଏବଂ ଏକମାତ୍ର ଦାବି ରଖାଯାଇଛି ଯିଏକି ଯେଉଁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଯେଉଁ ହତ୍ୟାକାରୀ କିମ୍ବା ଦୁଷ୍କର୍ମୀମାନଙ୍କୁ ସହଯୋଗ କରୁଛନ୍ତି କିମ୍ବା ତାଙ୍କ ଘଣ୍ଟ ତଳେ ରଖୁଛନ୍ତି ତାଙ୍କୁ କେବେ ନ୍ୟାୟ ଦେବେ ଏବଂ ମମତା ମେହେରକୁ କେବେ ନ୍ୟାୟ ଦେବେ, ଯିଏ ଦୋଷୀ ତାଙ୍କୁ କେବେ ଦଣ୍ଡ ଦେବେ ସେଇ ଡାକରା ରଖୁଛନ୍ତି। ଆମେ ନନ୍ଦପୁର ବ୍ଲକ କମିଟିର କିଛି ସଦସ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ଏହି ମମତା ମେହର ହତ୍ୟାକାଣ୍ଡ ମାମଲାକୁ ଆଜି ନନ୍ଦପୁରରେ କଣ ପ୍ରଭାବ ପଡୁଛି ଏବଂ ନନ୍ଦପୁରରେ ତାଙ୍କର ଆଜିର ଏହି କୋରାପୁଟ ବନ୍ଦ ଡାକରାରେ କଣ ରହିଛି ବିଶେଷ ସୂଚନା। ଆଜି କଣ କହିବେ, ଆଜି ଆପଣ ଯେହେତୁ କୋରାପୁଟ ବନ୍ଦ ଡାକରା କରିଥିଲେ, ନନ୍ଦପୁରରେ କଣ ପ୍ରଭାବ ଦେଖିବାକୁ ମିଳିଥିଲା? ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ଆଜି 6 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା। ଆଜି ଆମେ କୋରାପୁଟ ଜିଲ୍ଲାର ନନ୍ଦପୁର ବ୍ଲକରେ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ଡାକରା ପାଇଁ ନିଷ୍ପତ୍ତି ନେଇଥିଲୁ, କିନ୍ତୁ ହାଇକୋର୍ଟର ଆଇନକୁ ଆମେ ସମ୍ମାନ ଦେଇ ଆଜି ଆମେ ହରତାଳ କରୁଛୁ। ଯେହେତୁ କଳାହାଣ୍ଡି ଜିଲ୍ଲାର ଭଉଣୀ ମମିତା ମେହେରଙ୍କୁ ନୃଶଂସ ଭାବରେ ହତ୍ୟା କରାଯାଇଛି, ଏହି ହତ୍ୟାରେ ଗୃହ ବିଭାଗର ସ୍ୱରାଷ୍ଟ୍ର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଲିପ୍ତ ଅଛନ୍ତି। ଏହି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ମାନ୍ୟବର ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶ୍ରୟ ଦେଉଛନ୍ତି ଏବଂ ଘଣ୍ଟ ଗଡ଼ାଉଛନ୍ତି। ତେଣୁ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ ଦାବିରେ ଏବଂ ତାଙ୍କ ମନ୍ତ୍ରୀ ପଦରୁ ଇସ୍ତଫା ଦାବିରେ ଏବଂ ନବୀନ ପଟ୍ଟନାୟକଙ୍କୁ ଇସ୍ତଫା ଦାବିରେ ଆମେ ଆଜି ନନ୍ଦପୁର ବ୍ଲକରେ ହରତାଳ ଦେଇ ଆମେ ବନ୍ଦକୁ ସଫଳ କରୁଛୁ। ଆଚ୍ଛା, କଂଗ୍ରେସ କମିଟି ଯଦି ଏହି ଜିନିଷ ନ କଲେ ତାହେଲେ ଆଗାମୀ ଦିନକୁ ଆଉ କଣ ପ୍ରତିଶ୍ରୁତି ନେବେ, ଆଉ କଣ ଡାକରା କିମ୍ବା ବନ୍ଦ ଡାକରା କିମ୍ବା ଆଗାମୀ ଦିନକୁ ରାଜରାସ୍ତା ଓହ୍ଲାଇବା ପାଇଁ ପ୍ରଚେଷ୍ଟା କରିବେ? ଏହି ବନ୍ଦ ପାଳନକୁ ଓଡ଼ିଶା ସରକାର ଜାଣିଶୁଣି ଆଇନକୁ ଆଶ୍ରୟ ନେଲେ, କିନ୍ତୁ କଂଗ୍ରେସ କେବେ ପଛାଇବ ନାହିଁ। ଯେପର୍ଯ୍ୟନ୍ତ କଳାହାଣ୍ଡି ଜିଲ୍ଲାର ଭଉଣୀ ମମିତା ମେହେରଙ୍କୁ ନ୍ୟାୟ ମିଳୁନାହିଁ, କଂଗ୍ରେସ ଦଳ କେବେ ପଛାଇବ ନାହିଁ। ଆସନ୍ତା ଦିନର ମଧ୍ୟ ରାଜରାସ୍ତାକୁ ଓହ୍ଲାଇବା ପର୍ଯ୍ୟନ୍ତ ଓହ୍ଲାଇବ ବୋଲି ମୁଁ ଦୃଢ଼ୋକ୍ତି ଦେଉଛି। ନିଶ୍ଚିତ ଭାବରେ ଆଉ ଜଣଙ୍କ ସହିତ ଆଲୋଚନା କରିବେ ଯେ ନନ୍ଦପୁରର ବିଶେଷ କଣ ପ୍ରଭାବ ପଡିଛି ଏବଂ ନନ୍ଦପୁର ଏହି ମମତା ମେହେରର ନ୍ୟାୟ ଦାବିରେ ବନ୍ଦ ଡାକରା ହେଇଥିଲା ସକାଳଠାରୁ କଣ କଣ କାର୍ଯ୍ୟକ୍ରମ କରିଥିଲେ? ଆଜ୍ଞା, ଆପଣଙ୍କୁ ସ୍ୱାଗତ। ଆଜି ସକାଳଠାରୁ ଆପଣ କଂଗ୍ରେସ କମିଟି ତରଫରୁ କଣ କଣ କାର୍ଯ୍ୟକ୍ରମ ରଖିଥିଲେ? ସକାଳେ 6ରୁ ନନ୍ଦପୁର ବ୍ଲକ ଯେତେ ଦୋକାନ ବଜାର ଅଛି ସମସ୍ତ ଭାଇମାନଙ୍କୁ ଗତ ଦିନରେ ମଧ୍ୟ ଆମେ କହିଥିଲୁ ସବୁ ବନ୍ଦ କରାଯାଉ ବୋଲିକି, କିନ୍ତୁ ଦୁର୍ଭାଗ୍ୟଜନକ ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲେ ସେହି ହିସାବରେ ଆଂଶିକ ବନ୍ଦ କରିବା ପାଇଁ ବୋଲି କରିଥିଲୁ, କିନ୍ତୁ ଆମକୁ ନନ୍ଦପୁର ଦୋକାନ ବଜାର ସବୁ ଆମକୁ ସାହାଯ୍ୟ କରୁଛନ୍ତି, ସବୁ ଆମର କଥା ମାନିକି କଂଗ୍ରେସ ନନ୍ଦପୁର ବ୍ଲକ କଂଗ୍ରେସ କମିଟିକୁ ସହଯୋଗ କରିକି ସବୁ ଦୋକାନ ବଜାର ବନ୍ଦ ଅଛି। ଆମର ଯେଉଁ ମମିତା ମେହେର ଯେଉଁ ହତ୍ୟାକାଣ୍ଡକୁ ଆମେ ଯେଉଁ ଦୃଢ଼ ପ୍ରତିବାଦ କରୁଛୁ, ସେ ଜିନିଷ ଯଦି ଇସ୍ତଫା ନ ଦେବେ ଆମ ଦିବ୍ୟଶଙ୍କର ମିଶ୍ର, ସେଥିପାଇଁ ବୋଲିକି ଆମର ଯେଉଁ ଓଡ଼ିଶା ଟାଇଗର ତାରା ପ୍ରସାଦ ବାହିନୀପତି ଯିଏକି ଜୟପୁର ବିଧାୟକ ବିଧାନସଭାରେ ମଧ୍ୟ ଏ ପ୍ରଶ୍ନ ଉଠାଇବେ, ଆମର ଯେଉଁ ସପ୍ତଗିରି ଉଲକା ସାଂସଦ ସେ ମଧ୍ୟ ପାର୍ଲାମେଣ୍ଟରେ ଏଇଟା ଉପସ୍ଥାପନ କରିବେ, ତାଙ୍କର ନିର୍ଦ୍ଦେଶ କ୍ରମେ ନିରଞ୍ଜନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଯଦି ଆମେ ଆଉ ଥରେ ଯଦି ଆମକୁ ବ୍ଲକରେ ସବୁ ଜାଗାରେ ଯଦି ହରତାଳ କର, ସେମାନେ ଯଦି ଇସ୍ତଫା ନ ଦେଲା ପରେ ଯଦି କହିବେ ଆମେ ସବୁବେଳେ ସହଯୋଗ କରିକି ଆମ କଂଗ୍ରେସ ଦଳକୁ ବଞ୍ଚାଇବା ପାଇଁ ବୋଲିକିନା ଆଉ ତାକୁ ଇସ୍ତଫା ଦେବା ପାଇଁ ମଧ୍ୟ ଆମେ ସମସ୍ତେ ଦାବି କରିବୁ। ନିଶ୍ଚିତ ଭାବରେ ବିଶେଷ କିଛି ଆଜି ନନ୍ଦପୁରରେ ପ୍ରଭାବ ଦେଖିବାକୁ ମିଳିଛି ଯାହା କହିବା ଆମେ କୋରାପୁଟ ବନ୍ଦ ଡାକରା ମମିତା ମେହେର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରକୁ କେବେ ଆରେଷ୍ଟ କରିବେ, କଣ ପାଇଁ ନବୀନ ପଟ୍ଟନାୟକ ତାଙ୍କୁ ଘଣ୍ଟ ଗୁଡ଼ାଉଛନ୍ତି ଏବଂ ତାଙ୍କୁ କେବେ ଆରେଷ୍ଟ କରାଯିବ ଏବଂ ମମତା ମେହେରକୁ ନ୍ୟାୟ ପ୍ରଦାନ କରିବ, ଏହା ଦେଖିବାକୁ ବାକି ରହିଗଲା। ନନ୍ଦପୁରରୁ ହରିଶ ଖିଲଙ୍କ ନ୍ୟୁଜ୍, ଅର୍ଗସ୍ ନ୍ୟୁଜ୍।